ନମସ୍କାର ସକାଳ 9ଟାର ବଡ଼ ଖବର ସହ ଅର୍ଗସ ଅପଡେଟ୍ 9 PM କୁ ସ୍ୱାଗତ କରୁଛି ମୁଁ ଶକ୍ତି। ପ୍ରଥମେ ଦେଖିନେବା ହେଡ୍‌ଲାଇନ୍ସ। ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟକର ମର୍ଡର। ବର୍ମାଳୀପୁରରେ ସ୍ୱାମୀକୁ ହତ୍ୟା କରି ବାଡ଼ିରେ ପୋଡ଼ିଦେଲା ସ୍ତ୍ରୀ। 3 ମାସ ପରେ ନିଖୋଜ ସ୍ୱାମୀ ନିଧିରାମଙ୍କ ବିଷୟରେ ମିଳିଲା ତଥ୍ୟ। ପାଟିତୁଣ୍ଡ ପରେ ହେମଦସ୍ତାରେ ଛେଚି ହତ୍ୟା କରିଥିବା ସ୍ୱୀକାର କଲା ଅଭିଯୁକ୍ତ। ଜଳସ୍ତରରେ ପୁଣି ଏଟିଏମ୍ ଲୁଟ। ଜାମଶୁଳି ସ୍ଥିତ ଇଣ୍ଡି କ୍ୟାସ୍ ଏଟିଏମ୍କୁ ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେତେ ଟଙ୍କାର ଡକାୟତି ହୋଇଛି ମିଳିନି ସୂଚନା। ଘଟଣାସ୍ଥଳରେ ସିଙ୍ଗଲା ପୋଲିସର ଛାନ୍ଭିନ୍। ଭକ୍ତ ଭାବବିନୋଦିଆର ମହାମିଳନ। ଦୀର୍ଘ ନମାଜ ପରେ ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସେବାୟତଙ୍କ ପରିବାର। କୋଭିଡ୍ କଟକଣା ଭିତରେ ଦର୍ଶନ ବ୍ୟବସ୍ଥା। 26 ପୁରୀବାସୀଙ୍କୁ ଅନୁମତି। ପରି ହତ୍ୟା ଘଟଣା। ପୋଖରୀରୁ ମିଳିଲା ପଲିଥିନ ବନ୍ଧା 3 ଲେଗିନ୍ସ। ଡ୍ରପ୍ ଅଗ୍ନିଶମ ଜଳ ନିଷ୍କାସନ ପରେ ବାହାରିଲା ନାବାଳିକାର କପଡ଼ା। ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଇବ SIT। ଜଳସ୍ତରରେ ଭୟାବହ ଅଗ୍ନିକାଣ୍ଡ। କବର୍ତ୍ତା ବଜାରରେ ଜଳିଗଲା 4 ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଏବଂ 3 ଦିନ ଥରିବ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ 3-4 ଡିଗ୍ରୀ ପାରଦ ଖସିବା ସମ୍ଭାବନା। 5 ଜିଲ୍ଲାକୁ ଅରେଞ୍ଜ ଓ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପ୍ରବଳ ଶୀତ ହେବା ନେଇ ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କଲେ SRC। ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ବନମାଳୀପୁର ଗାଁରେ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ସ୍ୱାମୀଙ୍କୁ ହତ୍ୟା କରି ବାଡ଼ିରେ ପୋଡ଼ି ଦେଲା ସ୍ତ୍ରୀ। ବାଲିପାଟଣା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତକ ବନମାଳୀପୁର ଗାଁର ନିଧିରାମ ଗିରି 3 ମାସ ହେବ ନିଖୋଜ ଥିଲେ। ତାଙ୍କୁ ହତ୍ୟା କରିଥିବା କଥା ପୁଲିସ ଆଗରେ ସ୍ୱୀକାର କରିଛନ୍ତି ସ୍ତ୍ରୀ ଲିଲି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ଏଥିରେ ସ୍ତ୍ରୀ ଲିଲି ଉତ୍କ୍ଷିପ୍ତ ହୋଇ ଏକ ହେମଦସ୍ତା ପୁଆରେ ନିଧିଙ୍କ ମୁଣ୍ଡକୁ ପିଟି ଦେଇଥିଲା। ମୁଣ୍ଡରେ ଆଘାତ ଲାଗି ନିଧି ନିସ୍ତେଜ ହୋଇଯାଇଥିଲେ। ନିସ୍ତେଜ ଶରୀରକୁ ବାଡ଼ିରେ ପୋଡ଼ି ଦେଇଥିଲା ଲିଲି। ଘଟଣାସ୍ଥଳରେ ଅଧାପଡ଼ା ମୁଣ୍ଡ ହାଡ଼ ପଡ଼ି ରହିଛି। ପୁଲିସ ଲିଲିଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିକ୍ରମ ସାହୁ। ବିକ୍ରମ, କେମିତି ଏ ଘଟଣାର ଖୁଲାସା କଲା ପୁଲିସ? ନିହାତି ଭାବେ ଆମେ ଏଠି କହି ରଖିବା, ଏ ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଛି। ଖୋର୍ଦ୍ଧା ବାଲିପାଟଣା ଥିଲା ବନମାଳୀପୁର ଗ୍ରାମର ଘଟଣା। ଦୀର୍ଘ 3 ମାସ ପୂର୍ବରୁ ନିଧିରାମ ନାମକ ଜଣେ ବ୍ୟକ୍ତି, ଏ ହଉଛି ଅଗଷ୍ଟ 19 ତାରିଖ ଘଟଣା। ଯେତେବେଳେ ନିଧିରାମ ଗୁଡିକ ଭୋଜି ଖାଇକି ଘରକୁ ଫେରିଥିଲେ, ସେହି ସମୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଲିଲିଗିରି ଏବଂ ନିଧିରାମଙ୍କ ମଧ୍ୟରେ। ଲିଲିଗିରି ନିଧିରାମଙ୍କୁ ଏକ ହେମଦସ୍ତାରେ ଶକ୍ତ ଆଘାତ କରିଥିଲେ, ଯେତେବେଳେ ରକ୍ତସ୍ରାବ ହେଲା। ନିଧିରାମ ସେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର ପ୍ରାଣ ବାୟୁ ଉଡି ଯାଇଥିଲା। ଲିଲି କୌଣସି ଉପାୟ ନ ପାଇ ନିଜ ବାରି ପଟେ ନିଧିରାମର ମୃତଦେହକୁ ପୋଡି ଦେଇଥିଲେ ଏବଂ ଦରବ ପୋଡା ଅବସ୍ଥାରେ ସେ ତାଙ୍କ ବାରି ପଟେ ପୋତି ଦେଇଥିଲେ। ଯେତେବେଳେ ଲିଲିଗିରି ଏ ସମ୍ପର୍କରେ ଗ୍ରାମର ଜଣେ ବ୍ୟକ୍ତିକୁ ବିଶ୍ୱାସରେ କହିଥିଲେ, ଏ ଘଟଣା ଧୀରେ ଧୀରେ ପ୍ରଘଟ ହେଲା। ପ୍ରଘଟ ହେଲା ପରେ ଘଟଣା ଜଣାପଡିଲା। ଜଣାପଡିବା ପରେ ପୋଲିସ ମଧ୍ୟ ଖବର ପାଇଲା। ପୋଲିସ ଯେତେବେଳେ ଖବର ପାଇଲା ନିଧିରାମ ଗିରି ନିଖୋଜ ଥିଲେ, କୁଆଡେ ଯାଇଥିଲେ, କଣ ହେଲେ, ଯେତେବେଳେ ଗ୍ରାମରେ ଆଲୋଚନା ହେଲା, ବିଭିନ୍ନ କଥାକୁ ନେଇକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଘଟଣାସ୍ଥଳରେ ପହଞ୍ଚି ଦେଖିଲା ଯେ ନିଧିରାମ ଗିରିର ଯୋଉ ମୁଣ୍ଡର ଖପୁରୀ ଏବଂ କିଛି ହାଡ଼ ଅଧାପଡା ଅବସ୍ଥାରେ ବାରିପଟେ ମିଳିଛି। ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ଲିଲିଗିରିକୁ ନିଜ ହେପାଜତକୁ ନେଇଛି ଏବଂ ଅଧିକ ଘଟଣା ଜାରି ରହିଛି। ବର୍ତ୍ତମାନ ସେଠି ସାଇଣ୍ଟିଫିକ ଟିମ୍ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳାଯିବ, ଦରପୋଡା ହାଡ଼ ଅଛି କି କଣ ଅଛି ତା ଉପରେ ସମସ୍ତ ଜିନିଷ ବାହାରିବ ବୋଲି ସୂଚନା ମିଳୁଛି ସେଥିପାଇଁ। ଧନ୍ୟବାଦ ବିକ୍ରମ ସୂଚନା ପାଇଁ। ବିକ୍ରମ ସାହୁ ଆମ ପ୍ରତିନିଧି ଯୋଗାଇ ଭାବରେ ସୂଚନା ଦେଉଥିଲେ କି 3 ମାସ ପରେ ଖୁଲାସା ହୋଇଛି ନିଧିରାମଙ୍କ ନିଖୋଜର ରହସ୍ୟ। ତାଙ୍କୁ ହତ୍ୟା କରି ସ୍ତ୍ରୀ ଲିଲି ବାଡ଼ିରେ ପୋଡ଼ି ଦେଇଥିବା ସ୍ୱୀକାର କରିଛନ୍ତି। ଘଟଣାର ତଦନ୍ତ କରୁଛି ବାଲିପାଟଣା ପୋଲିସ। ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱର ଜଳେଶ୍ୱରରେ ପୁଣି ଏଟିଏମ୍ ଲୁଟ୍। ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ସିଙ୍ଗଲା ଥାନା ଅନ୍ତର୍ଗତ ଜାମଶୁଳି ଛକରେ ଥିବା ଇଣ୍ଡି କ୍ୟାସ୍ ଏଟିଏମ୍ରୁ ଗତକାଲି ବିଳମ୍ବିତ ରାତିରେ ଏହି ଟଙ୍କା ଲୁଟ୍ ହୋଇଛି। ସ୍ଥାନୀୟ ଲୋକେ ଖବର ଦେବା ପରେ ସିଙ୍ଗଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ କେତେ ଟଙ୍କାର ଲୁଟ୍ ହୋଇଛି ସେ ନେଇ ସୂଚନା ମିଳିପାରିନାହିଁ।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସହ ଅନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ପ୍ରତିନିଧି ଗୋପବନ୍ଧୁ ସାହୁ। ଗୋପବନ୍ଧୁ, ବର୍ତ୍ତମାନ ସୁଦ୍ଧା ଲୁଟେରାଙ୍କ ସମ୍ପର୍କରେ କିଛି ସୁରାକ ମିଳିଲାଣି କି ପୁଲିସକୁ, ଏବଂ ସିସିଟିଭିର ଫୁଟେଜରୁ କିଛି ଜଣାପଡ଼ିଲାଣି କି? ଦେଖନ୍ତୁ ଶକ୍ତି ସାହି, ଯୋଉଭଳି ଭାବେ ଯୋଉ ରହିଛି ବାଲେଶ୍ୱର ଜିଲ୍ଲା ଯୋଉ ରହିଛି ସିଙ୍ଗଲା ଥାନା ଅନ୍ତର୍ଗତ ଯୋଉ ରହିଛି ଜାମଶୁଳି ଗାଁ ଜାମଶୁଳି ଛକରେ ଜଣେ ଇଣ୍ଡିକେସର ଏଟିଏମ୍ ଗ୍ୟାସ୍ କଟରରେ ଲୁଟେରା କାଟିଦେଇ ଲକ୍ଷାଧିକ ଟଙ୍କା ଲୁଟ୍ ହେଇଥିବା ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯଦିଓ ଟଙ୍କାର ପରିମାଣ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ଏବଂ ଲୁଟେରାଙ୍କ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ କିଛି ତାଙ୍କ ଲୁଟେରା ଯୋଉ ଲୁଟ୍ କରିଛନ୍ତି କୌଣସି ଠୋସ୍ ପ୍ରମାଣ ମଧ୍ୟ ମିଳିନାହିଁ। କେବଳ ଏ ଯୋଉ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ସୂଚନା ମିଳିଛି, ଏବଂ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଲୋକେ ଖବର ଲୁଟ୍ର ଦେଖି ସ୍ଥାନୀୟ ଯୋଉ ସିଙ୍ଗଲା ପୋଲିସକୁ ଖବର ଦେଇଥିଲେ, ପରବର୍ତ୍ତୀ ସମୟରେ ପୋଲିସ ଆସି ଅଧିକ ତଦନ୍ତ କରୁଛି। ଏବଂ ଶକ୍ତିଶାଳୀ କହି ରଖିବାକୁ ଚାହିଁବି, ଯଦି ଆମେ କହିବା 15 ଦିନ ପୂର୍ବରୁ ଜଳେଶ୍ୱର ଯୋଉ ଆମର ରହିଛି ଭୋଗରାଇ ବ୍ଲକର ଯୋଉ ରହିଛି କମର୍ଦା, ସେଠାରେ ମଧ୍ୟ ଆକ୍ସିସ ବ୍ୟାଙ୍କର ଏଟିଏମ୍ ଲୁଟ୍ ହେଇଥିଲା। ତେବେ ଆମେ ଯଦି କହିବା ବାରମ୍ବାର ଏହି ସବୁ ୱେଷ୍ଟ ବେଙ୍ଗଲ ବେଲ୍ଟ ଅଞ୍ଚଳରେ ଯେ ବାରମ୍ବାର ଏଟିଏମ୍ ଲୁଟ୍ ହେଉଛି, ବ୍ୟାଙ୍କ ଲୁଟ୍ ହେଉଛି, ପୋଲିସ ଯୋଉ ଲୁଟେରା ମାନଙ୍କୁ ଧରିବାରେ ବିଫଳ ହେଉଛି, କୋଉଠି ନା କୋଉଠି ପୋଲିସ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେଉଛି ଏଟିଏମ୍ ଲୁଟେରାଙ୍କୁ ଧରିବା ପାଇଁ। ଏବଂ ଯେଉଁଭଳି ଭାବେ ସିସିଟିଭି ଫୁଟେଜ ମଧ୍ୟ କଥା ଆପଣ କହୁଥିଲେ, ପ୍ରଥମେ ଲୁଟେରା ପୂର୍ବରୁ ସିସିଟିଭି ଯୋଉ ରହିଛି ସିସିଟିଭିକୁ ସେମାନେ ଭାଙ୍ଗି ଦେଇଛନ୍ତି, ଏବଂ ପରବର୍ତ୍ତୀ ସମୟରେ ଭାଙ୍ଗିବା ପୂର୍ବରୁ ଯେତିକି ଫୁଟେଜ ତା ପରବର୍ତ୍ତୀ ସମୟରେ ଫୁଟେଜକୁ ନେଇ ମଧ୍ୟ ପୋଲିସ ଅଧିକ ତଦନ୍ତ କରିବ ବୋଲି ଯାହା ପରବର୍ତ୍ତୀ ସୂଚନା ମିଳୁଛି। ଏବଂ ଯୋଉ ରହୁଛି ଲୁଟ୍ର କାରଣ ଯଦି ଆମେ କହିବା, ଏ ଯୋଉ ରହୁଛି ବେଲ୍ଟ ରହୁଛି ପଶ୍ଚିମବଙ୍ଗକୁ ଲାଗି, ଯଦି ଏଠୁ ଲୁଟ୍ ପରେ ପଶ୍ଚିମବଙ୍ଗକୁ ଯଦି ଲୁଟେରା ପାରି ହେଇଯାଉଛନ୍ତି ପୋଲିସ ହାତରେ, ଆରାମସେ ସେମାନେ ଖସି ଯାଉଛନ୍ତି, ଯାହାଫଳରେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେଉଛି। ଶକ୍ତିଶାହି ଧନ୍ୟବାଦ ଗୋପବନ୍ଧୁ ସୂଚନା ପାଇଁ। ଗୋପବନ୍ଧୁ ସାହୁ ଯେଉଁଭଳି ଭାବରେ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପଶ୍ଚିମବଙ୍ଗ ବର୍ଡରରେ ରହିଛି ଜଳେଶ୍ୱର ଏରିଆ, ତ ସେଥିପାଇଁ ଅପରାଧୀମାନେ ଖସିବାରେ ସକ୍ଷମ ହୋଇଯାଉଛନ୍ତି। ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରିନି ପୁଲିସ, ଯାଞ୍ଚ ପରେ ଅଧିକ କିଛି ସ୍ପଷ୍ଟ ହୋଇପାରିବ, ଏବଂ କେତେ ଟଙ୍କା ଲୁଟ୍ ହୋଇଛି ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସମ୍ବଲପୁର ଜିଲ୍ଲା ପିଣ୍ଡାପଥର ନିକଟରେ ବନ୍ଧୁକ ମୁନରେ ଲୁଟ୍, ବାମରା ଗଡ଼ପୋଷ ମୁଖ୍ୟ ରାସ୍ତାରେ ଜଣେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଛି, ଏଥିସହିତ ସୁନା ଚେନ୍ ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଛନ୍ତି ଦୁର୍ବୃତ୍ତ। ଗୋବିନ୍ଦପୁର ଥାନା ମହୁଲ ଛାପଲ ଗାଁର ଆଶିଷ ପଟେଲ ଘନଶରାରେ ଏକ ଦୋକାନ କରିଛନ୍ତି। ସେ ନଗଦ 130,000 ଟଙ୍କା ନେଇ ନିଜ ଦୋକାନକୁ ଏକ ଲୁନାରେ ବାହାରିଥିଲେ, ହେଲେ ପିଣ୍ଡା ପଥରରେ 2 ବାଇକ୍ରେ 4 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ଅଟକାଇ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ଏହାପରେ ଆଶିଷଙ୍କୁ ଆକ୍ରମଣ କରି ତାଙ୍କଠାରୁ ଟଙ୍କା ଓ ସୁନା ଲୁଟି ନେଇଥିଲେ। ଏନେଇ ଅଭିଯୋଗ ହେବା ପରେ ଗୋବିନ୍ଦପୁର ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର କମର୍ଦ୍ଧା ବଜାରରେ ଭୟାବହ ଅଗ୍ନିକାଣ୍ଡ, ନିଆଁ ଲାଗି କମର୍ଦ୍ଧା ବଜାରରେ ଜଳିଗଲା 4 ଦୋକାନ। ଆଜି ଭୋରୁ କମର୍ଦ୍ଧା ଥାନାରେ ଅନ୍ତର୍ଗତ କମର୍ଦ୍ଧା ବଜାରରେ ଥିବା 2 ଫଳ ଦୋକାନ ଏବଂ 2 ଜଳଖିଆ ଦୋକାନରେ ନିଆଁ ଲାଗି ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭାଇବା ସମ୍ଭବ ହୋଇନଥିଲା। ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଢେଙ୍କାନାଳ ବନଖଣ୍ଡ ମୁକ୍ତାପୋଷୀ ଫରେଷ୍ଟ ସେକ୍ସନ କଙ୍କିଳି ଗାଁରେ ହାତୀ ଆତଙ୍କ। ଅଜୟ ସାହୁ ଓ ରଞ୍ଜନ ପାତ୍ରଙ୍କ ଧାନ କଳ ବାଡ଼ିରେ ଗତ ରାତିରେ ହାତୀ ପଲ ପଶି ବ୍ୟାପକ ଧାନ ଓ ପନିପରିବା ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ବନ ବିଭାଗକୁ ହାତୀ ଆସିବାର ଖବର ଫୋନ୍ ଯୋଗେ ସୂଚନା ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବନ ବିଭାଗର କୌଣସି କର୍ମଚାରୀ କି ଅଧିକାରୀ ପହଞ୍ଚିନଥିବା କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି। ଏଥିସହିତ ହାତୀ ଉପଦ୍ରବ ରୋକିବା ଦିଗରେ ନିୟୋଜିତ ଥିବା ବନ କର୍ମଚାରୀ କାର୍ଯ୍ୟରେ ଅବହେଳା କରୁଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦେବାରେ ବନ ବିଭାଗ ବିଳମ୍ବ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଦୀର୍ଘ ନମାଜ ପରେ ଖୋଲିଲା ଶ୍ରୀମନ୍ଦିର, ଭକ୍ତ ଭଗବାନଙ୍କର ହେଲା ମହାମିଳନ। ପ୍ରଥମ 3 ଦିନ ସେବାୟତ ପରିବାରକୁ ଦର୍ଶନ ପାଇଁ ଅନୁମତି ମିଳିଛି। ଆଜି ପ୍ରଥମ ଦିନରେ ମହାପ୍ରଭୁଙ୍କର ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଛନ୍ତି ସେବାୟତଙ୍କ ପରିବାରବର୍ଗ। ସେହିପରି ଆସନ୍ତା 26ରୁ ପୁରୀବାସୀଙ୍କୁ ଦର୍ଶନର ସୁଯୋଗ ଦିଆଯିବ। ସମସ୍ତଙ୍କ ପାଇଁ ପରିଚୟପତ୍ର ସହ ଟୋକନ ଜରୁରୀ ହୋଇଛି। ଜାନୁଆରୀ 3ରୁ ପୁରୀ ବାହାରର ଭକ୍ତଙ୍କୁ ଦର୍ଶନ ଅନୁମତି ମିଳିବ।
65 ବର୍ଷରୁ ଅଧିକ 10 ବର୍ଷରୁ କମ୍ ବୟସର ପିଲାଙ୍କୁ କରୋନା ସଂକ୍ରମଣ ଦୃଷ୍ଟିରୁ ଦର୍ଶନ ପାଇଁ ବାରଣ କରାଯାଇଛି। ତେବେ ପ୍ରଶାସନ ପ୍ରସ୍ତୁତ କରିଥିବା ୱାର୍ଡବାରି ତାଲିକା ଅନୁସାରେ ଆସନ୍ତା 26 ତାରିଖରୁ ପର୍ଯ୍ୟାୟକ୍ରମେ ଯୋଗାକୁ ଦର୍ଶନ କରିପାରିବେ ୱାର୍ଡ ବାସିନ୍ଦା। ଏପରି 31 ତାରିଖ ଯାଏ ୱାର୍ଡ ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ମିଳିବ। ସହାୟତା ଲାଗି ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। କିଛି ଜାଣିପାରୁନାହିଁ କି ମୁଁ ସିଂହଦ୍ୱାରରେ ସକାଳେ ଆସିଲା ପରେ ମୁଁ ମୋର ନିତ୍ୟକର୍ମ ମୋର ଧୂନା ଅଗ୍ନିକୁଣ୍ଡ ପାଖରେ କଲା ପରେ ମୁଁ ଚାହିଁ ରହିଥିଲି। ମହାପ୍ରଭୁ ଯେପରି ଏକ ଦିବ୍ୟ ଶକ୍ତି ପ୍ରେରଣ କଲେ ଏବଂ ସିଂହଦ୍ୱାରରୁ ମୁଁ ପତିତ ପାବନଙ୍କୁ ଦର୍ଶନ କରିବା ପରେ ମୋ ପାଦ ଦୌଡ଼ିଥିଲା ରତ୍ନ ସିଂହାସନ ଆଡ଼କୁ। ପଛପଟୁ ପୋଲିସମାନଙ୍କର କଥା ମଧ୍ୟ ଶୁଭୁଥିଲା, ଏଇ ରହ ରହ ବୋଲି, କିନ୍ତୁ ମୁଁ ସବୁକିଛି ଭୃକ୍ଷେପ କରି ମହାବାହୁଙ୍କୁ ଆଖି ରାଖି ମିଶାଇବା ପାଇଁ ଦୌଡ଼ି ଯାଇଥିଲି। ନିର୍ବିକାର ବିଚିତ୍ର କର୍ମା ଚାହିଁ ରହିଛନ୍ତି ଯେପରି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ମୁଖ୍ୟ ଦାୟକ ଗୋବିନ୍ଦ ଭକ୍ତମାନଙ୍କ ପାଇଁ ସେ ଅପେକ୍ଷାରେ ଅଛନ୍ତି କେତେବେଳେ ମୋ ଭକ୍ତମାନେ ଆସିବେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀ ସିଂହଦ୍ୱାର ନିକଟରୁ ଆମ ପ୍ରତିନିଧି ଆଲୋକ କାନୁନଙ୍କୁ। ଆଲୋକ, କଟକଣା ହଟିଯାଇଛି ଭକ୍ତ ଭଗବାନଙ୍କ ଭିତରେ ଏବଂ ଦର୍ଶନ ପାଇଁ ସୁଯୋଗ ମିଳିଛି ଭକ୍ତମାନଙ୍କୁ। 9 ମାସ ପରେ ଏ ମହାର୍ଘ୍ୟ ସୁଯୋଗ ଆସିଛି, ସେବାୟତଙ୍କ ପରିବାରମାନେ ଦର୍ଶନ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା କେତେ ଭକ୍ତ ଆଜି ଦର୍ଶନ କରିସାରିଲେଣି ଏବଂ ବର୍ତ୍ତମାନ କ'ଣ ରହିଛି ସେଠାକାର ପରିବେଶ? ନିଶ୍ଚିତ ଶକ୍ତିଶାଳୀ, ଦୀର୍ଘ 9 ମାସର ଅପେକ୍ଷା ପରେ ଆଜି ଭକ୍ତ ଭଗବାନଙ୍କର ମହାମିଳନ ହୋଇଛି। କରୋନା କଟକଣା ମଧ୍ୟରେ ଦର୍ଶନ ବ୍ୟବସ୍ଥା ଚାଲିଛି ଏବଂ ସେବାୟତଙ୍କ ପରିବାର ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯାଇଛି। ଶକ୍ତିଶାଳୀ, ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ ଅଛୁ। ଏଠାରେ ମଧ୍ୟ ବାହାର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ତ ଆପଣ ଜାଣିଛନ୍ତି 3 ତାରିଖ ପରଠାରୁ ବାହାର ଲୋକମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। କୋଭିଡ଼ ଟେଷ୍ଟର ନେଗେଟିଭ ରିପୋର୍ଟ 24 ଘଣ୍ଟା ମଧ୍ୟରେ ହୋଇଥିବା ନେଗେଟିଭ ରିପୋର୍ଟକୁ ଦେଖେଇବେ, କିନ୍ତୁ ସିଂହଦ୍ୱାର ସମ୍ମୁଖରେ ପରିବେଶ ଭିନ୍ନ, ଏକ ଆଧ୍ୟାତ୍ମିକ ପରିବେଶ ଭିନ୍ନ, ଏକ ପରମ୍ପରା ଦେଖିବାକୁ ମିଳିଛି। ବାହାର ଲୋକମାନେ ମଧ୍ୟ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ଆମେ ପ୍ରଥମେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ପର୍ଯ୍ୟଟକ ଅଛନ୍ତି, ଭକ୍ତ ଅଛନ୍ତି। ସାର୍ କ୍ୟା କହେଙ୍ଗେ 9 ମାସ କେ ବାଦ ମନ୍ଦିର ଖୁଲା ହୁଆ ହେ, କିତନେ ଖୁସି ହେ ଆପ ଲୋକ କେ ଲିଏ? ବହୁତ ଖୁସ, ଜୟ ଜଗନ୍ନାଥ, ବହୁତ ଖୁସ ହୁଆ ହମରା ଯେ ଦୀର୍ଘ 9 ମନ୍ଥ କ୍ଲୋଜ ହେ ନା ମନ୍ଦିର, ହଁ ଆଜ ତକ ଖୋଲା ଓନ୍ଲି ଫର ସେବାୟତ ପଣ୍ଡା ସେବାୟତ ଓନ୍ଲି ଫର ଆଣ୍ଡ ହିଜ ହର ଫ୍ୟାମିଲି ହିଜ ଫ୍ୟାମିଲି। लेकिन आप लोगों के लिए 3 तारीख से मंदिर खुलेगा, लेकिन आप लोगों को कोविड टेस्ट का नेगेटिव रिपोर्ट लाना पड़ेगा। 24 घंटे के अंदर जो टेस्ट करेंगे आप, नेगेटिव रिपोर्ट लाना पड़ेगा। तो आप ये व्यवस्था को कैसे देखती हैं? बहुत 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 भालो, बहुत खुश, हाँ ठीक है, ऐसे करेगा तो खूब भालो होगा। हमारा सब कोई का सुविधा से सब कुछ बहुत निश्चित। क्या कहेंगे महाप्रभु जी का दर्शन किया है, मंदिर खुल गया है आप लोगों के लिए? हमी बांग्लाई बोली, हमी कोलकाता से के इसी थी, हमी दमदम कैंटनमेंट से के इसी थी। आमा तो भीषण माने भालो लग जे, खूब ही भालो लग जे। हमी ये ठाकुर के दर्शन करते पाछी बोले कि तू भीतर देखते बल्लम ना बड़े खुश था। 3 तारीख के बाद आप जाएंगे? আমি তো আগেই চলেই এসেছি, তা 3 তারিখ তো আবার ফির আয়গা, যখন আসবো তখন আবার দর্শন করব, ভিতর ছে যেতে পারবো, কিন্তু আসলে খুবই ভালো হতো। এই প্রতিক্রিয়া শুনিলে কালিয়ার ডোরি লাগিব, এমানে আসিবে কোভিড টেস্ট র নেগেটিভ রিপোর্ট দেখাইবে, মহাবাহুঙ্কু দর্শন করিবা, আলোচনা করিবা, কোন কইবে মন্দির খলি গলা আজি থারু? আপন কোঠু আসিছন্তি? নয়াগড় জিলারু। নয়াগড়ু আসছন্তি আপন? 3 তারিখ পরে থারু আসিবে মহাপ্রভুঙ্কু দর্শন করিবে, কেতে মনরে ব্যাকুল, কেতে দেখিবাকু ইচ্ছা? হ্যাঁ, বড়িয়া সুবিধা হলা, ଏତେ ଭଲ ଦେଖିବାକୁ ଭଲ, ଆଜି ତ ଭାରି ଖୁସି, 9 ମାସ ହେଲା ମନ ବହୁତ ଖରାପ। ନିଶ୍ଚିତ ଶକ୍ତିଶାହୀ, ଭକ୍ତଙ୍କ ମହଲରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ମୁଁ ଟିକେ ତାଜା ଦୃଶ୍ୟ ଆମ ଦର୍ଶକମାନଙ୍କୁ ଶକ୍ତିଶାହୀ ଦେଖାଇବାକୁ ଚାହିଁବି, କିଭଳି ଭାବରେ ଫୁଲରେ ସୁସଜ୍ଜିତ, ଫୁଲରେ ସଜେଇ ହୋଇଯାଇଛି ସିଂହଦ୍ୱାର। ଏବଂ ଦେଖନ୍ତୁ ସିଧାସଳଖ ଦୃଶ୍ୟ, ଭକ୍ତ ଭଗବାନଙ୍କର ତ ମିଳନ ଚାଲିଛି, ସେବାୟତଙ୍କ ପରିବାରକୁ ପ୍ରଥମେ ଅଗ୍ରାଧିକାର ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଗେଣ୍ଡୁ ଫୁଲରେ ସିଂହଦ୍ୱାର ପରିବେଶ ବର୍ତ୍ତମାନ ପ୍ରକମ୍ପିତ ହେଉଛି, ଗେଣ୍ଡୁ ଫୁଲରେ ସଜ୍ଜିତ ହୋଇଯାଇଛି। ଭକ୍ତଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପ୍ରଶାସନ କିଭଳି ଭାବରେ ଅତି ସୁନ୍ଦର ବ୍ୟବସ୍ଥା କରିଛି ଶକ୍ତିଶାହୀ, କିନ୍ତୁ ସବୁକିଛି
ଚାଲିଛି କୋଭିଡ୍ କରୋନା କଟକଣା ଭିତରେ ଯେଉଁ ସେବାୟତଙ୍କ ପରିବାର ଆସୁଛନ୍ତି ସେମାନେ ପ୍ରାଥମିକ ଭାବରେ ନିଜର ପରିଚୟ ପତ୍ର ସହିତ ଯେଉଁ ସେବା ମନ୍ଦିର ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇଥିବା ଗୋଟେ ଚିରିକୁଟି ଦେଖାଉଛନ୍ତି। ଦେଖାଇଲା ପରେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି ଏବଂ ସେଠାରେ ଯେଉଁ ପ୍ରତିହାରୀ ନିଜର ଯେଉଁ ସଦସ୍ୟମାନେ ଅଛନ୍ତି ଯେଉଁ 15 ଜଣ ପ୍ରତିହାରୀ ନିଜର ସଦସ୍ୟମାନେ ସେମାନଙ୍କୁ ପ୍ରପର୍ ଚେକିଂ କରୁଛନ୍ତି। ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ, କାରଣ ଦୀର୍ଘ 9 ମାସର ଅପେକ୍ଷା ପରେ ଆଜି ଶ୍ରୀମନ୍ଦିର ଖୋଲିଛି ଏବଂ 26 ତାରିଖ ଠାରୁ ପୁରୀବାସୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯିବ। ମୁଁ ତାଜା ଦୃଶ୍ୟ ଟିକେ ବ୍ୟାରିକେଡ୍ର ଦୃଶ୍ୟ ଦେଖାଇବାକୁ ଚାହିଁବି କ୍ୟାମେରା ପର୍ସନ ସନାତନକୁ। ସତୀଶ ଆପଣ ଦେଖନ୍ତୁ, ଆମ ଦର୍ଶକମାନେ ମଧ୍ୟ ଦେଖନ୍ତୁ ଯେଭଳି ଭାବରେ 26 ତାରିଖ ଠାରୁ 31 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପୁରୀବାସୀଙ୍କୁ ଦର୍ଶନ ବ୍ୟବସ୍ଥା କରିବାର ସୁଯୋଗ ଦିଆଯିବ। ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ସିଂହଦ୍ୱାର ପରିସରରୁ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ କିଭଳି ଭାବେ 9 ଥାକିଆ ବ୍ୟାରିକେଡ୍ ପ୍ରବେଶ ହୋଇଯାଇଛି। ଏହି ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ, ଲମ୍ବା ଲାଇନ୍ରେ ଆସିବେ। ମାର୍କେଟ୍ ଛକରୁ ବ୍ୟାରିକେଟିଂ ବ୍ୟବସ୍ଥା ଆରମ୍ଭ ହୋଇଛି। ମାର୍କେଟ୍ ଛକରୁ ଲମ୍ବା ଲାଇନ୍ରେ ଆସିବେ, ଏହି ସିଂହଦ୍ୱାର ପର୍ଯ୍ୟନ୍ତ ଆସିବେ, ଏଠାରେ ପରିଚୟ ପତ୍ର ଦେଖାଇବେ। ନିଶ୍ଚିତ ଭାବରେ ଗୋଟେ 4 ଥାକିଆ ବ୍ୟବସ୍ଥା କରାଯାଇଛି କହିଲେ ଅତ୍ୟୁକ୍ତି ହେବ। ଆପଣ ଜାଣିଛନ୍ତି ଶକ୍ତିଶାଳୀ ପୁରୀ ସହରବାସୀଙ୍କ କଥା ଯଦି ଆମେ କହିବା, ଯେହେତୁ 26 ତାରିଖରୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଜାରି ରହିବ, 32ଟି ୱାର୍ଡ଼ ରହିଛି ଶକ୍ତିଶାଳୀ ପୁରୀରେ। ପ୍ରତି କହିପାରିବେ ପ୍ରତିଦିନ ପୁରୀବାସୀଙ୍କ ପାଇଁ 4-5ଟି ୱାର୍ଡ଼ର ଲୋକମାନେ ଦର୍ଶନ କରିବେ ଏବଂ 3 ଥାକିଆ ବ୍ୟବସ୍ଥା, 3ଟି ପର୍ଯ୍ୟାୟରେ ଦର୍ଶନ ହେବ। ଗୋଟେ ସକାଳେ ଦର୍ଶନ ହେବ 7:30ଠାରୁ 11:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଖରାବେଳେ ଦର୍ଶନ ହେବ 12:00ଠାରୁ 4:00 ଏବଂ ଆମେ କହିପାରିବା ତୃତୀୟ ପର୍ଯ୍ୟାୟ 4:30ଠାରୁ ମହାପ୍ରଭୁଙ୍କର ପହୁଡ଼ ହେଲା ପର୍ଯ୍ୟନ୍ତ ଦର୍ଶନ ହେବ। ଏହି ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ କୋଭିଡ୍ 19ର ତମାମ କଟକଣା ମାନିବେ, ସିଧାସଳଖ ଲାଇନ୍ରେ ଯିବେ, ହାତକୁ ସାନିଟାଇଜ୍ କରିବେ, ଚାରିଦ୍ୱାରେ ସାନିଟାଇଜର ବ୍ୟବସ୍ଥା କରାଯିବ, ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିବେ, ବାକି 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ନିଶ୍ଚିତ ଭାବରେ ଆଜି ଶ୍ରୀକ୍ଷେତ୍ରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ଖେଳି ଯାଇଛି, ଭିନ୍ନ ଏକ ପରମ୍ପରା ଖେଳି ଯାଇଛି। ତ ନିଶ୍ଚିତ ଭାବରେ ଆମେ କହିପାରିବେ ମହାପ୍ରଭୁଙ୍କ ତମାମ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଚାଲିଛି, କେବଳ ଶକ୍ତିଶାଳୀ ଅପେକ୍ଷା ରହିଛି। ପ୍ରାଥମିକ ଭିତ୍ତିରେ ତ ଆପଣ ଜାଣିଛନ୍ତି ସେବାୟତଙ୍କ ପରିବାରକୁ ଅଗ୍ରାଧିକାର ଦିଆଯାଇଛି। ସେବାୟତଙ୍କ ପରିବାରର ମାଆ ଭଉଣୀମାନେ, ପୁରୁଷ ଲୋକମାନେ, ବୟସ୍କ ଲୋକମାନେ ସିଧାସଳଖ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ ଦର୍ଶନ କରିବାକୁ, କିନ୍ତୁ 65 ବର୍ଷରୁ ଉର୍ଦ୍ଧ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ଦର୍ଶନ ପାଇଁ ସୁଯୋଗ ଦିଆଯିବ ନାହିଁ, କାରଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଗାଇଡ୍ଲାଇନ୍ ରହିଛି 65 ବର୍ଷରୁ ଉର୍ଦ୍ଧ ବ୍ୟକ୍ତିଙ୍କୁ ସୁଯୋଗ ଦିଆଯିବ ନାହିଁ, ଯେହେତୁ ସେମାନଙ୍କଠାରେ କରୋନା ସଂକ୍ରମଣ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତ ନିଶ୍ଚିତ ଭାବରେ ପର୍ଯ୍ୟାୟ ପର୍ଯ୍ୟାୟ କ୍ରମେ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେବାୟତଙ୍କ ପରିବାରମାନେ ଯାଉଛନ୍ତି, ମହାପ୍ରଭୁଙ୍କୁ ଚର୍ମଚକ୍ଷୁରେ ରତ୍ନ ସିଂହାସନରେ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। ଯେଉଁ 9 ମାସର ଅପେକ୍ଷା ଥିଲା ସେ 9 ମାସ ଅପେକ୍ଷାର ଆଜି ଅନ୍ତ ଘଟିଛି, ଭକ୍ତ ଭଗବାନଙ୍କର ମହାମିଳନ ହୋଇଛି। ତ ନିହାତି ଭାବରେ ସବୁରି ମହଲରେ ଗୋଟେ ଖୁସିର ଖବର ଏବଂ ପୁରୀବାସୀଙ୍କ ପାଇଁ 26 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ପୁରୀବାସୀମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ଲମ୍ବା ଲାଇନ୍ରେ ଯିବେ, ମାର୍କେଟ୍ ଛକରୁ ବ୍ୟାରିକେଡିଂ ମାଧ୍ୟମରେ ଯିବେ, ସ୍ୱତନ୍ତ୍ର ପରିଚୟ ପତ୍ର ନିଜର ନେଇକି ଯିବେ। ନିଶ୍ଚିତ ଭାବରେ କହିପାରିବେ ଆପଣ ଦେଖୁଛନ୍ତି, ଇଏ ହେଉଛି ସିଂହଦ୍ୱାର ବାହାରର ଦୃଶ୍ୟ, ବ୍ୟାରିକେଟିଂ ବାହାରର ଦୃଶ୍ୟ, କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ପତିତ ପାବନକୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତ ହେଉଛନ୍ତି। କିନ୍ତୁ ସିଧାସଳଖ ଦୃଶ୍ୟ ହେଉଛି ଯେଉଁ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଛନ୍ତି, ଏଇ ବ୍ୟାରିକେଟିଂ ସମ୍ମୁଖରେ ଯେଉଁ ଜେଟିପି ପୋଲିସମାନେ ଠିଆ ହୋଇଛନ୍ତି, ଯେଉଁ ସେବାୟତଙ୍କ ପରିବାର ଆସୁଛନ୍ତି ସେମାନଙ୍କୁ ଏଠାରେ ପରିଚୟ ପତ୍ର ଦେଖାଇକି ଯାଉଛନ୍ତି। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଧ୍ୟାତ୍ମିକ ପରିବେଶ ଶ୍ରୀକ୍ଷେତ୍ରରେ ଖେଳି ଯାଇଛି, ଆମେ ମଧ୍ୟ ଟିକେ ଆଲୋଚନା କରିବା। ଆମ ସହିତ ମଧ୍ୟ ଅନେକ ସେବାୟତ ଯୋଡ଼ିହେବେ, ଯେଉଁ ସେବାୟତମାନେ ରହିଛନ୍ତି, ଶ୍ରୀମନ୍ଦିରର ତମାମ ନୀତିକାନ୍ତି କ'ଣ ରହିଛି ତାଙ୍କ ଉପରେ ଆଲୋଚନା କରିବା। ତ ନିଶ୍ଚିତ ଭାବରେ ଶକ୍ତିଶାଳୀ ଆମ ସହିତ ଅଛନ୍ତି, ବରିଷ୍ଠ ସେବାୟତ ଡକ୍ଟର ଶରତ ମହାନ୍ତି ଅଛନ୍ତି, ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି ସ୍ୱାଗତ କରୁଛି। ଦୀର୍ଘ 9 ମାସ ପରେ ଆଜି ଭକ୍ତ ଭଗବାନଙ୍କର ମହାମିଳନ ହେଲା, କ'ଣ ସେ ଜାଗତିକ ଦୃଶ୍ୟ ଥିଲା ଆମ ଦର୍ଶକ ଟିକେ ଜାଣିବାକୁ ଚାହିଁବେ ଏବଂ ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ ଚାଲିଛି? ମହାପ୍ରଭୁଙ୍କର ନୀତିକାନ୍ତି ସବୁଦିନ ଯେମିତି ଶୃଙ୍ଖଳିତ ଚାଲିଥାଏ ତାହା ଆଜି ମଧ୍ୟ ସେହିଭଳି ଭାବରେ ଚାଲିଛି, କିନ୍ତୁ ଆଜିର ଯେଉଁ ଦୃଶ୍ୟ ସେ ଦୃଶ୍ୟ ଦେଖିଲେ ଆମ ଆଖିରେ ମଧ୍ୟ ଲୁହ ଆସିଯାଉଛି। କାହିଁକିନା ମାଆମାନେ ଭଉଣୀମାନେ ଯେଉଁମାନେ ରହିଥିଲେ ମହାପ୍ରଭୁଙ୍କୁ ଦୀର୍ଘ ଦିନ ବିଚ୍ଛେଦର ଯନ୍ତ୍ରଣା, ଆଜି ସେମାନେ ତାଙ୍କର ପ୍ରାଣଭରି ପ୍ରାଣପ୍ରିୟ ଠାକୁରଙ୍କୁ ଦର୍ଶନ କରିଛନ୍ତି, ତେଣୁ ଆଖିରେ ସମସ୍ତଙ୍କର ଲୁହ ଆସିଯାଇଛି। ଖାଲି ସେତିକି ନୁହଁ, ସେମାନେ କେମିତି ପ୍ରଥମ ଦର୍ଶନ କେମିତି ଖାଲି ହାତରେ କରିବେ ସେଥିପାଇଁ ଯଥାସମ୍ଭବ ଉପଢୌକନ ଇତ୍ୟାଦି ନେଇକରି ମହାପ୍ରଭୁଙ୍କର ହୁଣ୍ଡିରେ ମଧ୍ୟ ପଇସାପତ୍ର ପକାଇବାର ପରିଲକ୍ଷିତ ହୋଇଛି। ତା ବି ନୁହଁ, ମହାପ୍ରଭୁଙ୍କର ଯେଉଁ ମାଙ୍କଡ଼ମାନେ ସେମାନେ କ୍ଷୁଧାର୍ଥ ରହିଥିଲେ ମନ୍ଦିର ଆଭ୍ୟନ୍ତରରେ ଆମମାନଙ୍କୁ ଆକ୍ରମଣ କରୁଥିଲେ, ଆଜି ସେମାନଙ୍କୁ ମଧ୍ୟ କଦଳୀ ଭୋଗ ଯାଚିଲେ ସେମାନେ ଖାଉନାହାନ୍ତି, କାହିଁକିନା ମାଆମାନେ ଲକ୍ଷ୍ମୀ ସ୍ୱରୂପା। ସେମାନେ ଯେତେବେଳେ ଆସିଛନ୍ତି ହାତରେ ଧନୁମୁଆ ଏବଂ କଦଳୀ ବେଣ୍ଟମୁଆ ଚୂଡ଼ାମୁଆ ସବୁ ଆଣିକରି ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଦେଇଛନ୍ତି ଏବଂ ମାଙ୍କଡ଼ମାନଙ୍କୁ ମଧ୍ୟ ଭୋଜନ ଦେଇଛନ୍ତି। ଧନୁ ସଂକ୍ରାନ୍ତିଠାରୁ ମହାପ୍ରଭୁଙ୍କ ଠାରେ ପହିଲି ଭୋଗ ନୀତି ଲାଗୁ କରାଯାଏ, ପହିଲି ଭୋଗ ଲାଗୁ କରାଯାଏ, ବର୍ତ୍ତମାନ ସେ ପହିଲି ଭୋଗର ପରମ୍ପରା ଚାଲିଛି, ବର୍ତ୍ତମାନ ନୀତିକାନ୍ତି ଆଜ୍ଞା କ'ଣ ଚାଲିଛି?
ମହାପ୍ରଭୁଙ୍କର ନୀତି ଯେମିତି ସମୟ ନିର୍ଘଣ୍ଟ ଅନୁସାରେ ରାତି 4:40 ଆଜି ଦୁଆର ଫିଟିଛି। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ହେଇଛି, ତଡ଼ପ ଲାଗି ହେଇକରି 6:30 ମହାପ୍ରଭୁଙ୍କର ସ୍ନାନ ଅବକାଶ ନୀତି ସରିଲା ପରେ ଆଜି ବୁଧବାର ଯେହେତୁ, ତେଣୁ ସବୁଜ ବର୍ଣ୍ଣର ମହାପ୍ରଭୁ ଅପୂର୍ବ ଘୋଡ଼ ଲାଗି ହେଇଛନ୍ତି। ଘୋଡ଼ ଲାଗି ସରିଲା ପରେ ମର୍କତ କୁଣ୍ଡଳ, ଅଧରମାଳ ଏବଂ ଚନ୍ଦ୍ରିକା ଚୂଳ ସମସ୍ତ ପିନ୍ଧିକରି ଅତ୍ୟନ୍ତ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ। ଏବଂ ସେବକମାନଙ୍କର ମାଆମାନେ ଯେତେବେଳେ ମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ ମୁଖରେ ମଧ୍ୟ ଗୋଟେ ପ୍ରସନ୍ନତା ଛାଇଯାଇଛି ଏବଂ ତାଙ୍କ ମୁଖରୁ ମଧ୍ୟ ହସ ଝଡ଼ି ପଡ଼ୁଛି। ଆମେ ସବୁଦିନେ ଦେଖୁଥିଲୁ ମହାପ୍ରଭୁଙ୍କ ମୁଖ ମଧ୍ୟ ମଳିନ ରହିଥିଲା, ଆଜି ମଧ୍ୟ ମହାପ୍ରଭୁ ପ୍ରସନ୍ନ ହୋଇଛନ୍ତି। ଏଇ 2020 ଅନ୍ତିମ ଶେଷ ସମୟରେ, ଏଇ ବର୍ଷ ଯେତେବେଳେ ବିଦାୟ ନେଉଛି, ଆମେ ମହାପ୍ରଭୁଙ୍କୁ ଏତିକି କାମନା କରୁଛୁ କି ଆଗାମୀ ବର୍ଷ କେମିତି ଶୁଭ ଆଉ ମଙ୍ଗଳମୟ ହେବ, ସମସ୍ତେ କେମିତି ଖୁସିରେ ରହିବେ। ସେ ମହାପ୍ରଭୁ ତାର ଝଲକ ଦେଖାଇ ସାରିଲେଣି, ତାଙ୍କ ମୁଖର ପ୍ରସନ୍ନତା ହିଁ ବର୍ତ୍ତମାନ ପରିପ୍ରକାଶ କରୁଛି ଯେ ଆଗାମୀ ଦିନ ଭବିଷ୍ୟତ ସଙ୍କଟ ନ ଆସୁ, ମହାମାରୀ ନ ଆସୁ, ଭକ୍ତମାନେ ଭଗବାନଙ୍କ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ, ସେ କଥା ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ ସେବାୟତ ଭକ୍ତ ସମସ୍ତେ। ଏବଂ ଆଜି ମହାମିଳନ ହୋଇଛି ଭକ୍ତ ଭଗବାନଙ୍କର, ବହୁତ ବହୁତ ଧନ୍ୟବାଦ। ଆଲୋକ ଆଲୋକ କାନୁନଗ ଆମକୁ ଦେଖାଉଥିଲେ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟର ଦୃଶ୍ୟ କିଭଳି ଭାବରେ ସୁସଜ୍ଜିତ କରାଯାଇଛି, କାରଣ ଆଜି ଭକ୍ତମାନେ 9 ମାସ ପାଖାପାଖି ବ୍ୟବଧାନ ପରେ ଆଜି ଭଗବାନଙ୍କୁ ଦର୍ଶନର ସୁଯୋଗ ପାଇଛନ୍ତି। ପ୍ରଥମ ଦିନରେ ସେବାୟତଙ୍କ ପରିବାର, ପ୍ରଥମ 3 ଦିନ ରଖାଯାଇଛି, ସେବାୟତଙ୍କ ପରିବାର ସଦସ୍ୟମାନେ ଦର୍ଶନ କରୁଛନ୍ତି, ଟୋକନ୍ ଦେଖାଇ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କିଭଳି ଭାବରେ ଥର୍ମାଲ ସ୍କ୍ରିନିଂ କରାଯାଉଛି, ସାନିଟାଇଜର ହାତରେ ଦେଇ ମାସ୍କ ପିନ୍ଧି ପୁରା SOP ପାଳନ ସହିତ ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିରରେ। ଆଜି ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ରର ସମନ୍ୱିତ ପରୀକ୍ଷଣ କେନ୍ଦ୍ରରୁ ଏକ ଉନ୍ନତମାନର ମିସାଇଲକୁ ପରୀକ୍ଷା କରାଯିବ। ଏଥିପାଇଁ DRDOର ପରୀକ୍ଷଣ କେନ୍ଦ୍ରଠାରୁ 2.5 କିଲୋମିଟର ଦୂରତା ମଧ୍ୟରେ ଥିବା 4 ପଞ୍ଚାୟତର 6 ଗାଁର ଲୋକଙ୍କୁ ଅସ୍ଥାୟୀ ରୂପେ ବିସ୍ଥାପିତ କରାଯିବ। ଖୁଡ଼ୁପାହି ଜୟଦେବକ ସବାପାହି ସୁକୁମୁଳିପାହି ଭୀମପୁର ପାହି ତୁଣ୍ଡୁରାପାହି ଏବଂ ସାହାଦା ନଗରରୁ ପାଖାପାଖି 8,000 ଲୋକଙ୍କୁ ପରୀକ୍ଷା ସରିବା ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ 4 ବାତ୍ୟା ଆଶ୍ରୟସ୍ଥଳ ରଖାଯିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଗତକାଲି ମାଇକ୍ ଯୋଗେ ପ୍ରଚାର କରି ଗାଁ ଲୋକଙ୍କୁ ଜଣାଇ ଦିଆଯାଇଥିଲା। ଆଜି 5:30 ଲୋକଙ୍କୁ ସ୍ଥାନାନ୍ତର କରାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ପ୍ରତି ବଡ଼ ଲୋକଙ୍କୁ ମୁଣ୍ଡ ପିଛା 300 ଏବଂ ଛୋଟ ପିଲାଙ୍କୁ 150, ଖାଦ୍ୟ ବାବଦରେ 40, ଆମୋଦ ପ୍ରମୋଦ ପାଇଁ ବଡ଼ଙ୍କୁ 15 ଏବଂ ଛୋଟ ପିଲାଙ୍କ ବାବଦରେ 10 ପ୍ରତିରକ୍ଷା ବିଭାଗ ପକ୍ଷରୁ ଦିଆଯିବ। ସେହିପରି ଘରେ ଚାବି ପକା ବାବଦରେ ପ୍ରତି ପରିବାରକୁ 40, ଗୋଖାଦ୍ୟ ପାଇଁ 100 ଓ ଚିଙ୍ଗୁଡ଼ି ଘେରିରେ କାମ କରୁଥିବା ପ୍ରାୟ 2,529 ଜଣଙ୍କୁ ମୁଣ୍ଡ ପିଛା 300 କରି ଦିଆଯିବାର ବ୍ୟବସ୍ଥା ହୋଇଛି। ତେବେ କେଉଁ ମିସାଇଲ ପରୀକ୍ଷା କରାଯିବ ସେ ନେଇ ତଥ୍ୟକୁ ଗୋପନ ରଖାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ଚାନ୍ଦିପୁର ନିକଟରୁ ଆମ ପ୍ରତିନିଧି ପ୍ରକାଶ ମହାନ୍ତି। ପ୍ରକାଶ, କେତେବେଳେ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ ଏବଂ କେଉଁ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ ସେ ସମ୍ପର୍କରେ କିଛି ତଥ୍ୟ ଆସିଲାଣି କି? ଏବଂ ସମ୍ପୂର୍ଣ୍ଣ ଯେଉଁ ଅଞ୍ଚଳ କଥା କୁହାଯାଉଛି, କ୍ଷେପଣାସ୍ତ୍ର ଘାଟି ନିକଟସ୍ଥ ଯେଉଁ ଅଞ୍ଚଳ, ସମ୍ପୂର୍ଣ୍ଣ ଖାଲି କରାଯିବା ପ୍ରକ୍ରିୟା ସରିଲାଣି କି? ତ 6 ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ନିକଟରେ ଯେଉଁମାନେ ରହିଛନ୍ତି, ଯେହେତୁ ଆଜି ପରୀକ୍ଷା କରାଯାଉଛି ଏକ କ୍ଷେପଣାସ୍ତ୍ରର, ଯେହେତୁ ସେ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, ପ୍ରତିରକ୍ଷା ଗୋପନୀୟତା ଦୃଷ୍ଟିରୁ ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ ସୂଚନା ଦିଆଯାଇ ନାହିଁ, କିନ୍ତୁ 6 ଗାଁର ଲୋକ ଯେଉଁମାନେ କି କ୍ଷେପଣାସ୍ତ୍ର ଘାଟି ନିକଟରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳରେ ସେମାନଙ୍କୁ ନେଇକି ରଖାଯାଇଛି। କ୍ଷେପଣାସ୍ତ୍ର ପରୀକ୍ଷଣ ପରେ ସେମାନଙ୍କୁ ପୁଣି ନିଜ ଘରକୁ ଫେରାଇ ନିଆଯିବ। ଆଜି ଭୋରରୁ ପ୍ରଶାସନ ପକ୍ଷରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଗତକାଲି ମାଇକ୍ ଯୋଗେ ପ୍ରଚାର କରାଯାଇଥିଲା। ଏଥିପାଇଁ ସବୁ ଲୋକଙ୍କୁ ସରକାରୀ କ୍ଷତିପୂରଣ ମଧ୍ୟ ମିଳିବ ବଡ଼ମାନଙ୍କୁ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ପ୍ରକାଶ ମହାନ୍ତି ଆମ ବାଲେଶ୍ୱରରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁ 6 ଗାଁର ଲୋକଙ୍କୁ ସ୍ଥାନାନ୍ତର କରାଯିବା କଥା, ପୁରା ସ୍ଥାନାନ୍ତର ପ୍ରକ୍ରିୟା ସରିଲାଣି କି? ଏବଂ କେଉଁ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ, କେତେବେଳେ କରାଯିବ, ସେ ସମ୍ପର୍କରେ କିଛି ସୂଚନା ଆସୁଛି କି?
ଦେଖନ୍ତୁ ଶକ୍ତିଶାଳୀ ଏକ ଉନ୍ନତମାନର କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ଆଜି ପାଖାପାଖି ଯେଉଁ ତିନିଟି ପଞ୍ଚାୟତର ପାଖାପାଖି 6,000-8,000 ଲୋକଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯିବ, ସେଥିପାଇଁ ଆପଣ ଦେଖୁଥିବେ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ ଯେଉଁ ସେହି ବାତ୍ୟା ଆଶ୍ରୟସ୍ଥଳ ଯେଉଁଦ୍ୱାରା କି ଜୟଦେବ କସବା ପାହି ଅଞ୍ଚଳରେ, କିନ୍ତୁ କେଉଁ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ ଏବଂ ତା'ର ନାଁ କ'ଣ ରହିଛି ଏଗୁଡ଼ା କୌଣସି ପ୍ରକାରର ସୁରକ୍ଷା ଦୃଷ୍ଟିରୁ ଘୋଷଣା କରାଯାଇନଥିଲେ ମଧ୍ୟ ଏକ ଉନ୍ନତମାନର କ୍ଷେପଣାସ୍ତ୍ର ଯେହେତୁ ପରୀକ୍ଷା କରାଯିବ ସେଥିପାଇଁ DRDO ପରୀକ୍ଷଣ କେନ୍ଦ୍ରରେ 2.5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଯେହେତୁ ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ଏ ପ୍ରକ୍ରିୟା କରାଯାଇଛି ଏବଂ ଆମେ ଦେଖୁଥିଲୁ ଯେଉଁଭଳି ଭାବେ ଜାଣିଥିଲୁ ଯେ କି ଯେଉଁ ଲୋକମାନଙ୍କୁ ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯିବ ତିନିଟି ବାତ୍ୟା ଆଶ୍ରୟସ୍ଥଳୀରେ ସେମାନଙ୍କୁ ରଖାଯିବ, ତାହା ସହିତ ସେମାନଙ୍କର ଯେଉଁଭଳି ଭାବେ ଯେଉଁ ସେମାନଙ୍କ ପାଇଁ ପ୍ରତ୍ୟେକ ବଡ଼ ଲୋକଙ୍କ ପାଇଁ ପାଖାପାଖି 300 ଟଙ୍କା, ସାନ ପିଲାଙ୍କ ପାଇଁ 150 ଟଙ୍କା ଏବଂ ଗୋରୁ ଗାଈଙ୍କ ପାଇଁ ଏବଂ ସେମାନଙ୍କର ଆମୋଦ ପ୍ରମୋଦ ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସମୟରେ ପରୀକ୍ଷା କରାଯିବ ଏବଂ କି କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ ସେ ନେଇ ମଧ୍ୟ କୌଣସି ସୂଚନା ଦିଆଯାଏ ନାହିଁ, କାହିଁକିନା ସୁରକ୍ଷା ଦୃଷ୍ଟିରୁ ସେଥିପାଇଁ କୌଣସି ପ୍ରକାର ସୂଚନା ଦିଏନି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ଇଭାକୁଏସନ୍ କରାଯିବା ଅସ୍ଥାୟୀ ଭାବେ ସ୍ଥାନାନ୍ତର କରାଯାଇଛି, ଆପଣ ଦେଖୁଛନ୍ତି ସରକାରୀ UG ସ୍କୁଲ ଯେଉଁ ଜୟଦେବ କସବା ପାଇଯାଇଛି ସେଇଠାରେ ଲୋକମାନଙ୍କୁ ଯେଉଁ ପରୀକ୍ଷା ତାଙ୍କର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ପାଖାପାଖି ଯେଉଁ ଟଙ୍କା ଲୋକମାନଙ୍କୁ ଦିଆଯିବ, ତ ସେଥିପାଇଁ ଆପଣ ଦେଖୁଛନ୍ତି ଲୋକମାନେ ମଧ୍ୟ ସେମାନେ ସମସ୍ତେ କେଉଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେ ଉପଜିଲ୍ଲାପାଳ ନିଜେଟି ରହିଛନ୍ତି ପାଖାପାଖି 20-25 ପ୍ଲାଟୁନ୍, 5-6 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ 20-22 ଉଚ୍ଚ ପଦାଧିକ ଅଧିକାରୀ ତାଙ୍କ ସହିତ 21 ଗୋଟି ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ପାଖାପାଖି ଏ ଯେଉଁ ଅସ୍ଥାୟୀ ଆଶ୍ରୟସ୍ଥଳକୁ ଯେଉଁ ନିଆଯିବ ସେମାନଙ୍କୁ ପାଖାପାଖି 21 ଗାଡ଼ିର ବନ୍ଦୋବସ୍ତ କରାଯାଇଥିଲା ଏବଂ 5:30 ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖିବା ବର୍ତ୍ତମାନ ଗୋଟେ ପ୍ରକାର ଯେଉଁ ଲୋକମାନେ ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳ ବାହାରକୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ସେମାନଙ୍କୁ ବର୍ତ୍ତମାନ ସମସ୍ତଙ୍କୁ ଅଣାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କେତେ ସମୟ ପର୍ଯ୍ୟନ୍ତ ଏମାନେ ରହିବେ ଯାହା ଜିଲ୍ଲା ଉପଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ, ଯାହା ସଦର BDO ଯିଏକି ରହିଛନ୍ତି ଦାୟିତ୍ୱରେ ସିଏ ଯାହା ସୂଚନା ଦେଉଥିଲେ, ଯେତେ ପର୍ଯ୍ୟନ୍ତ ପ୍ରତିରକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ କ୍ଲିୟରାନ୍ସ ନ ଦିଆଯାଇଛି ତ ସେତେ ପର୍ଯ୍ୟନ୍ତ ଏ ଯେଉଁ ପାଖାପାଖି 7-8,000 ଲୋକ ଯେଉଁ ଆସିଛନ୍ତି ଅସ୍ଥାୟୀ 3 କ୍ୟାମ୍ପକୁ ତ ସେମାନେ ସେତେ ପର୍ଯ୍ୟନ୍ତ ରହିବେ, ଯେତେ ପର୍ଯ୍ୟନ୍ତ ତାଙ୍କୁ କ୍ଲିୟରାନ୍ସ ଦିଆଯିବ ଏବଂ ଜିଲ୍ଲା ପ୍ରଶାସନ ପାଖାପାଖି ଘଣ୍ଟେରୁ ଅଧିକ ସମୟ ଅପେକ୍ଷା କରି ତାପରେ ଯେଉଁ ଲୋକମାନେ ସବୁ ଆସିଛନ୍ତି ସେମାନଙ୍କୁ ପୁଣି ସେମାନଙ୍କ ଘରକୁ ପଠାଯାଇଯିବ, କିନ୍ତୁ ଯେତେ ପର୍ଯ୍ୟନ୍ତ କୌଣସି କ୍ଲିୟରାନ୍ସ ମିଳିନାହିଁ ସେତେ ପର୍ଯ୍ୟନ୍ତ କୌଣସି ପ୍ରକାର ଇଏ କହିପାରିବେ ନାହିଁ ବା ଏମାନେ ଏ ସ୍ଥାନ ଛାଡ଼ିକି ଯିବା ପାଇଁ ସେମାନଙ୍କୁ ଦିଆଯାଏନି। ସେଥିପାଇଁ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଏସବୁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ତା ପାଖେ ଆମେ ଯେଉଁ କହୁଥିଲେ ଛୋଟ ଛୋଟ ପିଲାଙ୍କ ପାଇଁ 10 ଟଙ୍କା ଏବଂ ସବୁ ମଧ୍ୟ ଦିଆଯାଇଛି, ତା ସହିତ ଯେଉଁମାନେ ଆସୁଛନ୍ତି ଚାବି ଘରେ ଚାବି ପକାଇବା ପାଇଁ ପାଖାପାଖି 40 ଟଙ୍କା, ତା ସହିତ ଆପଣ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ ସବୁ କ୍ଷତିପୂରଣ ଦିଆଯାଇଛି। ବର୍ତ୍ତମାନ ପ୍ରତିରକ୍ଷା ବିଭାଗର ଯେଉଁ ଅଧିକାରୀ ଅଛନ୍ତି ବା ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ଆସୁଛନ୍ତି ସବୁ ତଦାରଖ କରୁଛନ୍ତି ଏବଂ ବୁଲୁଛନ୍ତି, ସେ ମଧ୍ୟ ଆପଣ ଦେଖିପାରୁଥିବେ। ତା ଛଡ଼ା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ ଏଠି ଚିଙ୍ଗୁଡ଼ି ଘେରି କରିଛନ୍ତି ପାଖାପାଖି ଘରେ କାମ କରୁଥିବା ପାଖାପାଖି 2,529 ଜଣଙ୍କୁ ମୁଣ୍ଡ ପିଛା 300 ଟଙ୍କା କରି ସେ ଦିଆଯିବାରେ ମଧ୍ୟ ଦିଆଯିବାରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେତେବେଳେ ଆମେ ଦେଖିବା ପ୍ରତିରକ୍ଷା ବିଭାଗର ଯେଉଁ ଅଛନ୍ତି ତାଙ୍କ ପ୍ରତିକ୍ରିୟା ସାର୍, ଆଜି କ'ଣ କ'ଣ ବ୍ୟବସ୍ଥା ହେଇଛି ଆଜି ଯେଉଁ ସେଇଟା ଆମେ ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରୁ ମୁଁ ଅଛି, ତେଣୁ ମିଜାଇଲ୍ ଟେଷ୍ଟିଂ ସେଇଟା DRDO ତାଙ୍କର ୱାର୍କ ଅଛି, ସେମାନେ ଦେ ଆର୍ ଅନ୍ ୱାର୍କ ସେମାନେ କରିବେ, ଆମ ପାଇଁ ଡିଟେଲ୍ ଟାଇମିଂଟା ସେମାନେ ଜଣାଇ ପାରିବେ। ଆମର ଏଠି ଆମର ଯେଉଁ ଆରେଞ୍ଜମେଣ୍ଟ ଲୋକାଲ ମ୍ୟାରେଞ୍ଜ ଅଛି ଇଭାକୁଏସନ୍ ପାଇଁ ଲୋକ ଏଠି ଆମର ଜୟଦେବ କସବା ଆଉ ବର୍ଦ୍ଧନପୁର କସବାରୁ ଲୋକ ଏଠି ଆସିକି ଅଛନ୍ତି ଅଲରେଡ଼ି। କେତେ ଲୋକ ସାର୍ ଇଭାକୁଏସନ୍ କରାଯିବ? ଏରାଉଣ୍ଡ ଆମର ପାଖାପାଖି 1,000 ପାଖାପାଖି ଏପଟେ ଆସୁଛନ୍ତି, ଆହୁରି ଗୋଟେ ସେପଟେ ଆମର ରେମୁଣା ଏରିଆରେ ଗୋଟେ ଅଛି ଆମର ଇଏ ଅଛି, ସେଥିପାଇଁ ଆମର ତାଙ୍କର ଯେଉଁ ଡେଲି କମ୍ପେନ୍ସେସନ୍ ଯାହା ଅଛି ସେମାନେ ବ୍ୟବସ୍ଥା କରାହେଇଛି, ସେମାନେ ସମସ୍ତଙ୍କୁ ଦିଆହେବ। ଯେହେତୁ ତାକୁ DRDO ପର୍ସନାଲି ତାଙ୍କୁ ଜଣେଇଲେ ଆମେ ତାକୁ କହିପାରିବୁ, ବର୍ତ୍ତମାନ ପ୍ରେଜେଣ୍ଟଲି ଆଜି ପାଇଁ ଅଛି, ଯଦି ଦରକାର ପଡ଼େ କାଲି ପାଇଁ କରାଯିବ। ଫେସିଲିଟି ତାଙ୍କ ଲୋକଙ୍କ ପାଇଁ ତାଙ୍କର ଡେଲି କମ୍ପେନ୍ସେସନ୍ ଖାଦ୍ୟ ବାବଦକୁ ଅନ୍ୟାନ୍ୟ ବାବଦକୁ ଯାହା ଅଛି ଆଜ୍ ପର୍ ନର୍ମସ୍ ସେମାନେ ସମସ୍ତେ ପିଲା ଆଉ ଲୋକଙ୍କର ସେମାନେ ପାଇବେ। ଆଉ ଏଠି ଆମର ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ ପାଇଁ ଆମେ ତ ରହିବା ପାଇଁ ଟେମ୍ପରାରିଲି
କରାହେଇଛି, ସେମାନଙ୍କର ପାଣି ଫାଣି ପିଇବା ପାଣି ବ୍ୟବସ୍ଥା ଅଛି। ନାଇଁ ବେଶୀ ସମୟ ତ ଆଜି ବର୍ତ୍ତମାନ ପ୍ରେଜେଣ୍ଟଲି ଆଜି ଗୋଟେ ଦିନ ପାଇଁ ଅଛି, ତାପରେ ଯଦି ଦରକାର ପଡ଼ିବ ଆମେ ଦେଖିବା। କରୋନା ସମୟରେ ସାର୍ ତାଙ୍କ ପାଇଁ କିଛି ସ୍ପେଶାଲ ଆରେଞ୍ଜମେଣ୍ଟ ସାନିଟାଇଜର କିମ୍ବା ସେମାନେ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି, ସେଥିପାଇଁ ତାଙ୍କୁ ସେପାରେଟ୍ କମ୍ପନସେସନ୍ ଅଛି, ତାଙ୍କୁ ନିର୍ଦ୍ଦେଶ ଅଛି ସେମାନେ ନିଜେ ସାନିଟାଇଜର ୟୁଜ୍ କରିବେ ଏବଂ ନିଜେ ମାସ୍କ ୟୁଜ୍ କରିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ବୋଲି କୁହାଯାଇଛି। ଶୁଣିଥିଲେ ଯେଉଁଭଳି ଭାବେ ପତ୍ରିକା ବିଭାଗରେ ଯିଏ ଦାୟିତ୍ୱରେ ଅଛନ୍ତି ସେମାନେ କହୁଥିଲେ ଯେ କି ଯେଉଁଭଳି ଭାବେ ଲୋକମାନଙ୍କର କମ୍ପନସେସନ୍ ଯେଉଁ ଦିଆଯିବା କଥା ତା ମଧ୍ୟ ଦିଆଯାଇଛି, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇଛି, ଆଉ କରୋନା ଦୃଷ୍ଟିକୁ ରଖି ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସେ ନେଇକି ମଧ୍ୟ ଯେଉଁ କମ୍ପନସେସନ୍ ସେମାନଙ୍କୁ ଦିଆଯିବ, ତ ଆଜି ଗୋଟିଏ ଦିନ ପାଇଁ ଏ ଆରେଞ୍ଜମେଣ୍ଟ କରାଯାଇଛି। ଯଦି ସମୟ ବୃଦ୍ଧି କରାଯାଏ, ଯଦି ପତ୍ରିକା ବିଭାଗ ପକ୍ଷରୁ କୁହାଯାଏ, ତ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ଜଣାଇ ଦିଆଯିବ ଏବଂ ଅନ୍ୟମାନଙ୍କୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ପ୍ରକାଶ ସୂଚନା ପାଇଁ ପ୍ରକାଶ ମହାନ୍ତି ଆମକୁ ଦେଖାଉଥିଲେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଠିକି ତିନିଟି ପଞ୍ଚାୟତର ଲୋକଙ୍କୁ ଆଣି ରଖାଯାଇଛି, କାରଣ ଆଜି DRDO ପକ୍ଷରୁ ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ। ସେ ସମ୍ପର୍କରେ କ୍ଷେପଣାସ୍ତ୍ର ସମ୍ପର୍କରେ ଯଦିଓ ସୂଚନା ଦିଆଯାଇ ନାହିଁ, ଗୋପନୀୟ ରଖାଯାଇଛି, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ତିନି ଖଣ୍ଡ ଗାଁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ରଖାଯାଇଛି, ସେମାନଙ୍କୁ କ୍ଷତିପୂରଣ ମଧ୍ୟ ଦିଆଯାଇଛି ଏବଂ ପରୀକ୍ଷଣ ସରିବା ପରେ କ୍ଷେପଣାସ୍ତ୍ରର ସେମାନଙ୍କୁ ପୁଣି ନିଜ ସ୍ଥାନକୁ ଫେରାଇ ନିଆଯିବ। ସମୟ ହେଉଛି ବୁଲେଟିନ୍ରେ, ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।